ଜଗାର ପୁରୀ ଯିବାଟା ଏତେ ସହଜ ନୁହଁ। ଲୋକ କହନ୍ତି, ଆମ ଜେଜେବାପା ବି କହୁଥିଲେ, ଜଗାର ଯଦି ଡୋରି ନ ଲାଗିବ କେବେ ବି ତମେ ପୁରୀ ବଡ଼ ଦାଣ୍ଡରେ ପାଦ ଦେଇପାରିବ ନାହିଁ। ସେଇଠୁ ଗୋଟେ ପଦ ବୋଧେ ଜଗନ୍ନାଥ କହିଲେ କି କ'ଣ, ତମେ ଆସୁନରେ ବା ସେତିକି। ଆସିବାର ନଥିଲା, ପ୍ଲାନିଂ ଥିଲା, ଆମର ପ୍ଲାଣ୍ଟରେ ପ୍ଲାନିଂ ଥିଲା, ନେକ୍ସଟ ଡେ ପ୍ଲାନିଂ, ସେ ପ୍ଲାନିଂ କ୍ୟାନସେଲ ହେଇଗଲା। 10,000 ରାସ୍ତା ଖରାପ ରାସ୍ତା ମୁଁ ଛାଡ଼ିଛି, ଗୋଟିଏ ଭଲ ରାସ୍ତା ଛାଡ଼ିଛି। ପୁରୀ ବଡ଼ ଦାଣ୍ଡରେ ମୁଁ 3 ଦିନ ରହିଛି। ଭାଇ, ମୁଁ ରହୁଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ା ମୁଁ ପାୱାର ପ୍ଲାଣ୍ଟ ଜବ୍ କରେ। ଦିନେ କ'ଣ ହେଇଛି, କଲ୍ କରିଛି ଆମ ମାଆଙ୍କୁ ଯେ କ'ଣ ଟ୍ରେନ୍ ସାଉଣ୍ଡ ଶୁଭୁଛି, କୁଆଡ଼େ ଯାଉଛ ବୋଲେ। ସେ କହିଲେ କି ଆମେ ପୁରୀ ଯାଉଛୁ। ପୁରୀ ଯାଉଛ, ଆମକୁ ଆଗରୁ କହିଲନି? ଝାରସୁଗୁଡ଼ାରୁ ଫ୍ୟାମିଲି ଧରିକି ଆସିବାର ଅଛି, ମାନେ ରିଜର୍ଭେସନ୍ ସବୁ କରିବାକୁ ପଡ଼ିବ। ହଉ ଠିକ୍ ଅଛି, ତୁମେ ଯାଅ, ଦର୍ଶନ କରିକି ଆସ। ସେଇଠୁ ଗୋଟେ ପଦ ବୋଧେ ଜଗନ୍ନାଥ କହିଲେ କି କ'ଣ, ଆଉ ତମେ ଆସୁନରେ ବା ସେତିକି। ତାପରେ କହି ତ ଦେଲେ, ପୁରୀ ଯିବାଟା ଏତେ ସହଜ ନୁହଁ। ଜଗାର ଲୋକ କହନ୍ତି, ଆମ ଜେଜେବାପା ବି କହୁଥିଲେ, ଜଗାର ଯଦି ଡୋରି ନ ଲାଗିବ କେବେ ବି ତମେ ପୁରୀ ବଡ଼ ଦାଣ୍ଡରେ ପାଦ ଦେଇପାରିବ ନାହିଁ। ତ ସେତେବେଳେ କ'ଣ ହେଲା, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ରାଉରକେଲା, ମୋ ମାଉସୀ ଘର ଅଛି ସେଇଠି। ମୋ ଭଉଣୀକୁ କହିଲି, ଆଉ ପୁରୀ ଯିବା କି? ସିଏ ହଁ କଲା। ତା କଣ୍ଠରେ ବୋଧେ ଜଗନ୍ନାଥ ବସିଲେ କି କ'ଣ, ମୁଁ କହିପାରିବିନି। ମୁଁ କହିଲି ଠିକ୍ ଅଛି, ତପସ୍ୱିନୀରେ ଯେତେବେଳେ ଆସିବୁ, ଝାରସୁଗୁଡ଼ା ଯିଏ ଆସୁଥିବ ତାଙ୍କ ସିଟ୍ରେ ବସିକିନା ଆସିବୁ। ଝାରସୁଗୁଡ଼ାରେ ସେମାନେ ଓହ୍ଲେଇବେ, ଆମେ ବସିବୁ। ସେଇଟା ମୋର ମାନେ ଯେତେ ଥର ମୁଁ ପୁରୀ ଆସିଛି, ସେଇଟା ମୋର ଗୋଟେ ଇଏଟା କ'ଣ କହିଲେ ଅନୁଭୂତି। ସେ ଅନୁଭୂତିଟା ମୁଁ କେବେ ବି ଭୁଲିବିନି। ମାନେ ଅଚାନକ ମୁଁ ପୁରୀ ଆସିବି ବୋଲି ମୁଁ କେବେ ଭାବିନଥିଲି, ଆଉ ସେଦିନ ଆସିଲି। ପୁରୀ ବଡ଼ ଦାଣ୍ଡରେ ମୁଁ 3 ଦିନ ରହିଛି। ଆସିବାର ନଥିଲା, ପ୍ଲାନିଂ ଥିଲା, ଆମର ପ୍ଲାଣ୍ଟରେ ପ୍ଲାନିଂ ଥିଲା, ନେକ୍ସଟ ଡେ ପ୍ଲାନିଂ, ସେ ପ୍ଲାନିଂ କ୍ୟାନସେଲ ହେଇଗଲା, ଆଉ ମୁଁ ପଳେଇ ଆସିଛି ପୁରୀ। ତାଠୁ ଭଲ ଅନୁଭୂତି ଆଉ କିଛି ନାହିଁ। ତାର ଯେଉଁ ଖୁସି, ଆଉ ପୁରୀ ବଡ଼ ଦାଣ୍ଡରେ ଥରେ ପାଦ ପକେଇଲା ପରେ ଯେଉଁ ଶରୀରଟା ଯେଉଁ ଚେଞ୍ଜ ହେଇଯାଉଛି, ସେଇଟା ମୋତେ ବହୁତ ଭଲ ଲାଗେ। ଆମ ଜଗନ୍ନାଥ ମାନେ ବିଶ୍ୱର ଠାକୁର ସିଏ। ଆମ ଜଗନ୍ନାଥ ବିଶ୍ୱର ଠାକୁର। ସିଏ କହୁଛନ୍ତି, କରି କରାଉଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। 10,000 ରାସ୍ତା ଖରାପ ରାସ୍ତା ମୁଁ ଛାଡ଼ିଛି, ଗୋଟିଏ ଭଲ ରାସ୍ତା ଛାଡ଼ିଛି। ଯିଏ ଗୋଟିଏ ଭଲ ରାସ୍ତା ଆପଣେଇଲା, ସିଏ ଆଗକୁ ବଢ଼ିଲା। ମୁଁ ତା ପାଖରେ ସବୁବେଳେ ରହିଲି। କିଏ ଜଗା କହୁଛନ୍ତି। ଆଉ ଯିଏ ଖରାପ ରାସ୍ତାକୁ ଆପଣେଇଲା, ସିଏ ସବୁବେଳେ ଖରାପ ରାସ୍ତା ହିଁ ଲୀନ ହେଇଯିବ, ସେଇ ରାସ୍ତାରେ ସେ ପଡ଼ିକି ଆଗକୁ ବଢ଼ିବ। ଆଉ ଯିଏ ଭଲ ରାସ୍ତା ଧରିଲା, ସେ ସବୁବେଳେ ଜଗନ୍ନାଥ ତାଙ୍କ ସହ ରହିବେ, ରହିଛନ୍ତି, ମାନେ ରହିଥିଲେ, ରହିବେ, ଆଉ ରହିଛନ୍ତି ମଧ୍ୟ।